ହାଏ ଫ୍ରେଣ୍ଡସ୍, ଆଜି ଆମେ ପଣସ କଠା ରାନ୍ଧିବା। କେମିତି ହେଇଛି ପଣସ କଠା, ଚାଲ ଯିବା। ଦେଖ, ମୁଁ ଏଠି ପଣସ କଠାକୁ ନେଇଯାଇଛି ସିଝେଇବା ପାଇଁକି। ତାକୁ ମୁଁ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଏବେ ଦେବି। ଆଉ ତାପରେ ଆପଣ କିଛି ସୋରିଷ ତେଲ ବି ଦେଇଦେବେ, କାହିଁକିନା ସୋରିଷ ତେଲ ଦେଲେ ତା ସାଇଡ଼୍ରେ ଆଉ କିଛି ଅଠା ଲାଗିବନି। ଆପଣ ଭଲସେ ତା'ର କଲର୍ଟା ବି ଆସିବ ପଣସର। ଏବେ ମୁଁ ଆକୁ ସବୁ ଭଲସେ ଟିକେ ଚାପି ଦେଉଛି ପାଣିରେ। ତାପରେ ମୁଁ ତା ଉପରେ କିଛି ଆଳୁ ନେଉଛି ପକାଇବି। ଏବେ ଆଳୁକୁ ପକାଇଦେଲି। ଏବେ ଦେଖନ୍ତୁ, ଆମର ମୁଁ ଏଠି ମସଲା ପାଇଁକି ସବୁ ସଜାଡ଼ି ନେଇଛି। ଆଉ ମୁଁ ଗୋଟେ ପିଆଜ ଏଠି ନେଇଛି, ଆଉ ନେଇଛି 1.5 ଇଞ୍ଚ 2 ଇଞ୍ଚର ଅଦା, ଆଉ 2ଟା ରସୁଣ, ଆଉ 2ଟା ଲଙ୍କା, ଶୁଖିଲା ଲଙ୍କା 2ଟା। ଏଇ ଯେଉଁ ପିଆଜ ଅଛି, ମୁଁ ଆକୁ ପଛରେ ତେଲରେ ଜାରିବି। ଆପଣ ଏଠି ଜିରା 1 ଚାମଚ ନେବେ। ଦେଖନ୍ତୁ, ମୋର ଏବେ ତେଲ ଗରମ ହେଇଗଲାଣି। ମୁଁ ଯେଉଁ ସିଝା ପଣସ ଥିଲା, ମୁଁ ତାକୁ ଏବେ ଭାଜି ନେବି। ଦେଖନ୍ତୁ, ମୋର ଯେଉଁ ପ୍ରେସର ସାଇଡ଼୍ରେ କିଛି ବି ଅଠା ଲାଗିନି। ଏବେ ଆମର ମସଲା କଷିବା। ତେଲ ଗରମ ହେଲାଣି। ମୁଁ 1 ଚାମଚ ଚିନି ତା ଦେହରେ ପକାଇଛି କଲର୍ ଆସିବା ପାଇଁକି। ଏବେ ମୁଁ ପିଆଜ ପକାଇଲି। ଆଉ ପିଆଜ ପକାଇ ସାରିଲା ପରେ ଆମେ ଟିକେ ପିଆଜକୁ ଭଲସେ ଜାରିବା। ଟିକେ ହାଲକା ବାଦାମୀ ରଙ୍ଗ ହେଲା ପରେ ମୁଁ ଏବେ ଏଥିରେ ଟମାଟର ପକାଇଲି। ଟମାଟର ପକାଇ ସାରିବା ପରେ ଆପଣ ତାକୁ ଏମିତି କିଛି ସମୟ ଭାଜିବେ, କାହିଁକିନା ଟମାଟର ତେଲରେ ଟିକେ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ତାପରେ ମୁଁ ଏଠି ଲୁଣ ବି ଟିକେ ଏବେ ଟମାଟରରେ ପକାଇଦେବି। ଯେଉଁ ଜାରୁଛି ଟମାଟର ପିଆଜ, ତା ଦେହରେ ମୁଁ ଟିକେ ଲୁଣ ବି ପକାଇଦେବି, କାହିଁକିନା ମୁଁ ଆଗରୁ ତ ପକାଇଛି। ଏବେ ମୁଁ ମସଲା ପକାଇଲି। ବଟା ମସଲା ଯେଉଁ ଥିଲା, ତାକୁ ବସା ବଟା ମସଲାକୁ ଏବେ ମୁଁ ପକାଇଲି। ଆଉ ଆପଣ ଏମିତି ତାକୁ ବଟା ମସଲାକୁ 2-3 ମିନିଟ୍ ଭଲସେ ଭାଜିବେ। ଭଲସେ କଷିଲା ପରେ ଆପଣ ଯେତେବେଳେ ଟିକେ ଶୁଖି ଆସିଲା, ଆପଣ ଟିକେ ପାଣି, ହଳଦୀ ଏବେ ମୁଁ 1 ଚାମଚ ପକାଇ ଦେଉଛି। ଆପଣ ମସଲା ହେଲା ବେଳେ ଯଦି ମସଲା ତଳେ ଲାଗିଗଲା, ଆପଣ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ କଷୁଥିବେ ମସଲା ସିଝିବା ପର୍ଯ୍ୟନ୍ତ, ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ। ଆମର ଏଠି ବି ମସଲା ହେଇ ହବା ହବା ହେଇଗଲାଣି। ଦେଖନ୍ତୁ, ଆମର ମସଲା ଏବେ ହେଇଯିବ। ସିଝି ଆସିଲାଣି ମସଲା। ମୁଁ ଏବେ ଏଠି ପଣସ, ଭାଜି ରଖିଥିବା ପଣସକୁ ପକାଇବି ମସଲାରେ। ଆମର ମସଲା ହେଇଗଲାଣି। ମୁଁ ଏବେ ପଣସକୁ ପକାଇକିରି ଭଲ ଭାବେ ତାକୁ ଟିକେ ଘାଣ୍ଟି ନେବି। ଘାଣ୍ଟି ସାରିବା ପରେ 2 ମିନିଟ୍ ଆପଣ ତାକୁ ଟିକେ ଷ୍ଟିମ୍ ଦେଇଦେବେ। ଏବେ ମୁଁ ଏଠି ଗରମ ମସଲା ଗୁଣ୍ଡ ରଖିଥିଲି, ଟିକେ ଗରମ ମସଲା ଗୁଣ୍ଡ ପକାଇଦେବି। ଆଉ ଗରମ ମସଲା ଗୁଣ୍ଡ ପକାଇ ଗୋଳେଇ ସାରିବା ପରେ ଆମର ପଣସ ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମ ପଣସ ତରକାରୀ କେତେ ବଢ଼ିଆ ଲାଗୁଛି, ଦେଖାଯାଉଛି ବି କେତେ ବହୁତ ସୁନ୍ଦର। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।